ନାହିଁ। ତେଣୁ ସେଗୁଡ଼ିକ ପାହାଡ଼ ଆକାରରେ ସେଠି ରହିଗଲା। ଆମେମାନେ ଏହାକୁ ଚକୋଲେଟ୍ ହିଲ୍ସ ବୋଲି କହିଥାଉ। ସାଧାରଣତଃ 30 ମିଟରରୁ 50 ମିଟର ଭିତରେ ଏହାର ଆଭରେଜ ହାଇଟ୍, ଯଦିଚ ସବୁଠାରୁ ବଡ଼ଟିର ଉଚ୍ଚତା ହେଉଛି ପ୍ରାୟ 120 ମିଟର। ଆଉ ବର୍ଷା ଋତୁରେ ଏହି ପାହାଡ଼ ଗୁଡ଼ିକ ଗାଢ଼ ସବୁଜ ରଙ୍ଗ ଦେଖାଯାଏ। ଶୁଖିଲା ଦିନର ଆଗମନରେ ଏହାର ରଙ୍ଗ ଚକୋଲେଟ୍ ବାଦାମୀ ରଙ୍ଗ ପରି ହେଇଯାଏ। ତେଣୁ ଏହାକୁ ଚକୋଲେଟ୍ ହିଲ୍ସ ବୋଲି କୁହାଯାଏ। এই ଚକୋଲେଟ୍ ହିଲ୍ସକୁ ଆପଣମାନେ ପୃଥିବୀର କେଉଁ ଦେଶରେ ଦେଖିବାକୁ ପାଇବେ? ଚକୋଲେଟ୍ ହିଲ୍ସ ମୁଖ୍ୟତଃ କାରମାନ, ବାଗୱାନ ଆଉ ସାଗବାୟାନ ଆଦି ସହରମାନଙ୍କରେ ଏ ପାହାଡ଼ ଗୁଡ଼ିକ ବିଛେଇ ହୋଇ ରହିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଚକୋଲେଟ୍ ହିଲ୍ସ ଆପଣମାନେ ଦେଖିବାକୁ ପାଇବେ। ପ୍ରଶ୍ନ ହେଉଛି ଯେ ଏହି ଚକୋଲେଟ୍ ହିଲ୍ସ ପାଇଁ କେଉଁ ଦେଶର ପ୍ରସିଦ୍ଧି ରହିଛି? ମୁଁ 100ରୁ ଉର୍ଦ୍ଧ୍ୱ ବୋଲି କହିଲି, 1260 ପାହାଡ଼ ସମାହାର। କୁନି ଭୂମି କହିବେ ଫିଲିପାଇନ୍ସ। ଫିଲିପାଇନ୍ସ ଇଜ ଦ କରେକ୍ଟ ଆନ୍ସର। ଆସିବା ହଉ ଫିଲିପାଇନ୍ସର ବୋହୋଲ ପ୍ରଦେଶର କାରମାନ, ବାଗୱାନ ଆଦି ସାଗବାୟାନ ଏହି ସହରମାନଙ୍କରେ ଆପଣମାନେ ଚକୋଲେଟ୍ ହିଲ୍ସ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ଆମକୁ କୁନି ଭଉଣୀ। ସେଥିପାଇଁ ଧରିତ୍ରୀ ଜୁଏଲର୍ସ ହାଟତୋଡ଼ା ତାଲଚେରଙ୍କ ତରଫରୁ ତଥା ଧରିତ୍ରୀ ଜୁଏଲର୍ସ ବକ୍ସି ବଜାର କଟକଙ୍କ ତରଫରୁ ଏହି ଉପହାର ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। କୁନି ଭଉଣୀଙ୍କର ପରିଚୟ ମଧ୍ୟ ଜାଣିବାକୁ ଚାହିଁବୁ। ଆପଣଙ୍କର ପରିଚୟ? सुभस्मिता जेना, लेक्चरर इन पूर्णाचंद्र इंस्टीट्यूट ऑफ इंजीनियरिंग एंड टेक्नोलॉजी। बहुत बहुत धन्यवाद। गतकाली गोटे उपहार पाइले ଏବଂ ଆମର ଯୁବ ଅଧ୍ୟାପିକା ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବୁ। ଅଜସ୍ର ବଧେଇ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମମାନଙ୍କୁ ବାଧିତ କରିଥିବାରୁ ବର୍ତ୍ତମାନ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟ। କଟକ ସହରରେ ଓଡ଼ିଶାର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ତାଙ୍କ ପାଖରେ ବସିଥିଲେ ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ବିମ୍ବାଧର ବର୍ମା। ଏ ଉଭୟ ବସି ପରସ୍ପର ସହିତ ଆଲୋଚନା କରୁଥାନ୍ତି। ହଠାତ୍ ବର୍ମା ମହୋଦୟଙ୍କର କ'ଣ ଇଚ୍ଛା ହେଲା, ସେ କାନ୍ତ କବିଙ୍କର ଏକ ଚମତ୍କାର ଚିତ୍ରପଟ ଅଙ୍କନ କରିଦେଲେ ଏବଂ କାନ୍ତ କବି